ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନ୍ ଅପ୍ ଜ୍ୟୋତିରେ। ଆଜି ହେଉଛି ସେଇ ପୁଣ୍ୟତିଥି, ଯେଉଁଦିନ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଗାର୍ଜୁନ ବେଶ ଧାରଣ କରିଥାନ୍ତି। ତେବେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ମୋ ଗାଁର ରଘୁନାଥପୁର ଗ୍ରାମର ସେଇ ଜଗନ୍ନାଥ ମନ୍ଦିର, ଯେଉଁଠିକି ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ନାଗାର୍ଜୁନ କିଏ? ତେବେ ନାଗାର୍ଜୁନ ଥିଲେ ବାସୁକୀଙ୍କ ପୁତ୍ରୀ ସନ୍ଧ୍ୟାବାଳୀ ଓ ଅର୍ଜୁନଙ୍କ ଔରସରୁ ଜାତ ପୁତ୍ର। ତେବେ ଏହାକୁ ନେଇ ବହୁତ ସାରା ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଗ୍ରାମର ବଡ଼ଦାଣ୍ଡ ସ୍ଥିତ ଥିବା ଜଗନ୍ନାଥ ମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଏହି ନାଗାର୍ଜୁନ ବେଶ। 16 ପ୍ରକାର ଅସ୍ତ୍ରଶସ୍ତ୍ର ଧରି ମହାପ୍ରଭୁ ଜଗନ୍ନାଥ ନିଜର ନାଗାର୍ଜୁନ ବେଶ ଧାରଣ କରିଥାନ୍ତି। ତେବେ ଏଇଟା ଶେଷ ଥର 1993 ଓ 94 ମସିହାରେ ପଡ଼ିଥିଲା ଏବଂ କୁହନ୍ତି ଯେ ଯେଉଁ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ଧରି ପଡ଼ିଥାଏ, ସେହି ବର୍ଷ ହିଁ ନାଗାର୍ଜୁନ ବେଶ ଶ୍ରୀଜୀଉଙ୍କର ହୋଇଥାଏ। ତାହେଲେ ଏଇ ବର୍ଷ ପଡ଼ିଛି ଏବଂ କହୁଛନ୍ତି ଯେ ଆଗ ବର୍ଷ ମଧ୍ୟ ପଡ଼ିଛି। ତେବେ ଆମେ ଆରି ଭିତରେ ଯାଇ ଆମ ଗ୍ରାମର ସେଇ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଯାଇଛେ ଏବଂ ତାଙ୍କର ନାଗାର୍ଜୁନ ବେଶ ଆପଣମାନେ ଦେଖିପାରୁଛନ୍ତି। ତାହେଲେ ଏ ବର୍ଷ ନାଗାର୍ଜୁନ ବେଶ ମଧ୍ୟ ହେଇଛି ଆଉ ପ୍ରସାଦ ମଧ୍ୟ ଲାଗୁଛି ଏବଂ ଗ୍ରାମର ସବୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ତାହେଲେ ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର କାରୁକାର୍ଯ୍ୟ ସହିତ ଏ ଜଗନ୍ନାଥ ମନ୍ଦିରଟି ନିର୍ମାଣ କରାଯାଇଛି ଏବଂ ଭକ୍ତମାନଙ୍କର ମଧ୍ୟ ବହୁତ ଆସ୍ଥା ଅଛି ଭଗବାନଙ୍କ ଉପରେ। ତାହେଲେ ଆପଣମାନେ ଦେଖିଲେ। ତେବେ ଆମେ ତ ଏଇ ବର୍ଷ କରୋନା ପାଇଁ ପୁରୀ କେହି ବି ଯାଇପାରିଲୁନି କି ପୁରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଦେଖିପାରିଲୁନି। ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେଲି ନା ନାଗାର୍ଜୁନ ବେଶ ଆମ ଗ୍ରାମର? ତାହେଲେ ଠିକ୍ ଅଛି, ଆପଣମାନେ ମଧ୍ୟ ଏହି ପଞ୍ଚୁକର 5 ଦିନ ପରିବର୍ତ୍ତେ 6 ଦିନକୁ ସେଲିବ୍ରେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ମଙ୍ଗଳ ଗୀତମ, ଯେଉଁଟାକି ଜଗନ୍ନାଥଙ୍କର ଭଜନ ସନ୍ଧ୍ୟାରେ ଆମର ଗ୍ରାମରେ ମଧ୍ୟ ଏଇଟା ବୋଲା ଯାଇଥାଏ। ତେବେ ଠିକ୍ ଅଛି, ଆପଣମାନେ ତ ଦେଖିଲେ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଠିକ୍ ଅଛି, ମୁଁ ହେଉଛି ଆପଣମାନଙ୍କର ଜ୍ୟୋତି ଆଉ ମୁଁ ଆପଣମାନଙ୍କୁ ଦେଖାଉଥିଲି ନାଗାର୍ଜୁନ ବେଶ। ଧନ୍ୟବାଦ।